ପିଲାମାନେ ଆଜି ହେଉଛି ଏଇ ଚାପ୍ଟର ପାର୍ଟ ଥ୍ରୀ ଭିଡ଼ିଓ। ତାହେଲେ ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା କୃଷି ପ୍ରଣାଳୀ ଯେଉଁ ରହିଲା ମୃତ୍ତିକା ପ୍ରସ୍ତୁତି ମଞ୍ଜି ବୁଣା ଖତ ଏବଂ ସାର ପ୍ରୟୋଗ ଏଇ ଯାଏଁ ଆମର କମ୍ପ୍ଲିଟ୍ ଥିଲା। ଯଦି ତୁମେ ସେ ଭିଡ଼ିଓ ସବୁ ଦେଖିନ ଚାହିଁଲେ ଦେଖିପାରିବ, ଚ୍ୟାନେଲ୍ରେ ଅଛି। ଆଉ ଜଳସେଚନ ଅନାବନା ଗଛ ଦମନ ଅମଳ ସଂରକ୍ଷଣ ଏଇସବୁ ଜିନିଷ ଆଜି ଆମେ କମ୍ପ୍ଲିଟ୍ କରିଦେବା। ତାହେଲେ ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା ଜଳସେଚନ ପାଖରୁ ଆରମ୍ଭ କରିବା। ଦେଖ ପିଲାମାନେ ଏଇଠି ଜଳସେଚନଟି ଆରମ୍ଭ ହେଇଛି, ପଢ଼ିବା କ'ଣ ଦେଇଛି। ଦେଖ ଜଳସେଚନରେ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରିଥାଏ। କ'ଣ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ? ହଁ ଠିକ୍ ଅଛି, ଫୁଲ ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ, ଜଳ ସହିତ ଖଣିଜ ଲବଣ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ 90% ଜଳ ଅଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ, ପୋଷକ ଦ୍ରବ୍ୟ ଜଳୀୟ ଦ୍ରବ୍ୟ ହୁଏ, ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଯାଏ। ତେଣୁ ଜଳ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ଛୋଟବେଳୁ ଜାଣି ଆସୁଛେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ସଠିକ୍। କ'ଣ ଜଳ ହେଉଛି ଅତ୍ୟନ୍ତ ଆବଶ୍ୟକ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଜଳ ଦରକାର। ଫୁଲ ଫଳ ହେବା ପାଇଁ ଜଳ ଦରକାର, ଉଦ୍ଭିଦ ବଞ୍ଚି ରହିବା ପାଇଁ ଜଳ ଦରକାର, ଉଦ୍ଭିଦ ଖାଦ୍ୟ ତିଆରି କରିବା ପାଇଁ ଜଳ ଦରକାର, ସବୁକିଛି ଜଳ ଦରକାର। ତାହେଲେ ସେ ଜଳଟା ଉଦ୍ଭିଦ କେମିତି ନିଏ, ତା'ର ଚେର ବାଟେ ନିଏ। ଏବଂ ଚେର ବାଟେ ଜଳ ଯିବା ସହିତ ଆହୁରି ବହୁତ କିଛି ଜିନିଷ ଯାଏ, ଯେମିତି ଖଣିଜ ଲବଣ ଯାଏ, ରାସାୟନିକ ସାର ମଧ୍ୟ ଯାଏ। ତାହେଲେ ଉଦ୍ଭିଦ ଦେହରେ କ'ଣ ଅଛି ନା 90% ଜଳ ଅଛି। ତାହେଲେ ବୁଝିପାରୁଥିବ ଜଳଟି କେତେ ଇମ୍ପୋର୍ଟାଣ୍ଟ। ଉଦ୍ଭିଦ ଯଦି 100 ହୁଏ, ତାହେଲେ ସେ 100ରୁ 90 ହେଉଛି ଜଳ, ଆଉ 10 ହେଉଛି ଅଲଗା ଜିନିଷ ଯାହା ବି ସବୁ ରହିଲା। ତାହେଲେ ଜଳ ଦ୍ୱାରା ବିଭିନ୍ନ କାର୍ଯ୍ୟ ମଧ୍ୟ ହୋଇଥାଏ। ତାପରେ କ'ଣ ଦେଇଛି ଦେଖ, ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ଜଳର ବହୁତ କାମ ଅଛି, ହିମପାତ ହେବ ମାନେ ଥଣ୍ଡା ହେବ ବା ଉତ୍ତପ୍ତ ବାୟୁ ପ୍ରବାହ ହେବ, ଏହାଦ୍ୱାରା ଜଳ ହିଁ ଫସଲକୁ ବଞ୍ଚେଇକି ରଖେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ, ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ତାହେଲେ ଗୋଟେ ଫସଲକୁ ସୁସ୍ଥ ରଖିବା ପାଇଁ, ଗୋଟେ ଭଲ ରଖିବା ପାଇଁ କ'ଣ ଦରକାର ନା ଆର୍ଦ୍ରତା ହେବା ଦରକାର। ଆର୍ଦ୍ରତା କହିଲେ ଜଳ ଦରକାର, ତେଣୁକରି ନିୟମିତ ଜଳସେଚନ ଆବଶ୍ୟକ। ଜଳସେଚନ ମାନେ ଉଦ୍ଭିଦକୁ ଜଳ ନିୟମିତ ଦେବା ଉଚିତ, ପାଣି ସେ ସବୁବେଳେ ପାଇବା ଉଚିତ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗ ଦେବାକୁ ଜଳସେଚନ କୁହାଯାଏ। ତାହେଲେ ଜଳସେଚନ କ'ଣ ପିଲେ, ଜଳସେଚନ ହେଉଛି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକୀୟ ଜଳ ଯୋଗାଇ ଦେବା ହିଁ ଜଳସେଚନ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ, ତା'ର ଗୋଟେ ବ୍ୟବଧାନ ଥିବ, 15 ଦିନ ଥରେ କି 7 ଦିନ ଥରେ କି ମାସକରେ ଥରେ କି 2 ଦିନ ଥରେ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ତାହେଲେ ଯେତିକି ଆବଶ୍ୟକ ସେତିକି ଜଳ ଯଦି ଆମେ ଦେଲେ, ତାହେଲେ ଏହାକୁ ଜଳସେଚନ ବୋଲି କୁହାଯାଏ। ତୁମେ ଯେଉଁଟାକି ଜାଣିଛ, ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନ ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ତାହେଲେ ସବୁଗୁଡ଼ା ଦେଖି କରାଯିବ, ଖରାଦିନେ ଯେତିକି ପାଣି ଦିଆଯିବ, ବର୍ଷାଦିନେ କ'ଣ ସେତିକି ପାଣି ଦିଆଯିବ କି ନା, ଶୀତଦିନେ କ'ଣ ସେତିକି ପାଣି ଦିଆଯିବ କି ନା, ବିଭିନ୍ନ ପ୍ରକାର ମୃତ୍ତିକା ଋତୁ ଅନୁଯାୟୀ ଜଳସେଚନ ମଧ୍ୟ ନିର୍ଭର କରେ। କେଉଁ ମାଟିରେ ବେଶୀ ପାଣି ଦିଆଯିବ, କେଉଁ ମାଟିରେ କମ୍ ପାଣି ଦିଆଯିବ, ମୃତ୍ତିକା ଉପରେ ମଧ୍ୟ ନିର୍ଭର କରେ। ତାହେଲେ ବୁଝିପାରିଲ ଏହାର କାରଣ କ'ଣ, କାରଣ ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ତାହେଲେ ମୃତ୍ତିକା ପତ୍ର ପାଇଁ ବାଷ୍ପୀଭବନ ମଧ୍ୟ ହୋଇଥାଏ। ଏ ବାଷ୍ପୀଭବନ କ'ଣ ତୁମେ ଜାଣିଥିବ, ବାଷ୍ପୀଭବନ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ କି ଉଦ୍ଭିଦ କ'ଣ କରେ ନା ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ, ତା'ର ପତ୍ର ବାଟେ ଛାଡ଼େ। ତେଣୁକରି ଜଳଟି ନିହାତି ଆବଶ୍ୟକ। ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯିବ, ଏଟା ତ ତୁମେ ଜାଣିଛ। ଗଛକୁ ବଞ୍ଚେଇ ରଖିବା ପାଇଁ ନିୟମିତ ଆମକୁ ପାଣି ଦେବାକୁ ପଡ଼ିବ, ନହେଲେ ଗଛଟି ଶୁଖିକି ମରିଯିବ। ମାଟିରେ ଯେତିକି ଯାହା ଆଗରୁ ପାଣି ଅଛି ବର୍ଷାଦିନେ ଚଳିଯିବ, କିନ୍ତୁ ଖରାଦିନେ ଆମକୁ ଜଳ ଦେବାକୁ ପଡ଼ିବ। ତାହେଲେ ଜଳସେଚନର ଉତ୍ସ କ'ଣ ପିଲାମାନେ ନା ଜଳସେଚନର ଉତ୍ସ, ତାହେଲେ ଜଳସେଚନ ଉତ୍ସ କ'ଣ ଦେଖିବା ନା, ଜଳସେଚନ ଉତ୍ସ ଗୁଡ଼ିକ ହେଉଛି କୂପ ବା କୂଅ, ନଳକୂପ, ଟ୍ୟୁବୱେଲ୍ ଯେଉଁ କହୁଛେ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ। ତାହେଲେ ଏଇମାନେ ହେଉଛନ୍ତି ଜଳସେଚନର ଉତ୍ସ। ଉତ୍ସ କହିଲେ କେଉଁଠୁ ପାଣିଟା ଆସିବ, ପାଣି ସବୁ ଏଇଥିରେ ଅଛି, ପୋଖରୀ ଅଛି, ହ୍ରଦ ଅଛି, ନଦୀ, ଜଳଭଣ୍ଡାର, କେନାଲ ଆଦି ଅଛି। ଏଇଟା ରହିଲା ପାରମ୍ପରିକ ଜଳସେଚନ ପଦ୍ଧତି। ଦେଖିବା ପାରମ୍ପରିକ ମାନେ ବହୁ ଆଗକାଳରୁ 100-200 ବର୍ଷ ହେବ କିପରି ଜଳସେଚନ କରାଯାଉଥିଲା, ଆଗରୁ କିପରି ଜଳସେଚନ କରାଯାଉଥିଲା। ପୁରାତନ ପଦ୍ଧତିରେ କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଏବଂ ଗୃହପାଳିତ ପଶୁଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ କରାଯାଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ତାହେଲେ ଆଗେ କ'ଣ କରାଯାଉଥିଲା ନା, ଆଗେ କୂଅ ଥିଲା, ତା'ପରେ ନଦୀ ନାଳ ଥିଲା, ସେ ନଦୀ ନାଳରୁ ମଣିଷ ହଉ କିମ୍ବା ପଶୁ ହଉ ପାଣି ବୋହିକି ନେଇକି ଉଦ୍ଭିଦକୁ ଦେଉଥିଲା, ଜଳସେଚନ କରୁଥିଲା, କିନ୍ତୁ ସେଇଟା ଏତେ ବି ଫଳପ୍ରଦ ନଥିଲା, ଏତେ ବି ଭଲ ଭାବେ ହେଇପାରୁ ନଥିଲା। ପୁରାତନ ପଦ୍ଧତି ଗୁଡ଼ାକ କ'ଣ କ'ଣ ଥିଲା ନା, ପୁଲି ପଦ୍ଧତି ଥିଲା, ଚେନ୍ ପମ୍ପ ଥିଲା, ତେଣ୍ଡା ଥିଲା, ଲିଭର ପଦ୍ଧତି ଥିଲା, ଏହି ପ୍ରକାର ପଦ୍ଧତି ଥିଲା। ଏ ପଦ୍ଧତି ବିଷୟରେ ତୁମେ ଡିଟେଲ୍ସ ଚାହିଁଲେ ମଧ୍ୟ ଦେଖିପାରିବ।
ପୁଲି ପଦ୍ଧତି କ'ଣ, ମାନେ ଯେଉଁଟା ପୁଲିରେ ଟାଣି କରାଯିବ, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି, ଏଗୁଡ଼ା ସବୁ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିଦେବ, ମିଳିପାରେ ନ ମିଳିପାରେ, ଏଗୁଡ଼ା ହେଉଛି ବହୁତ ପୁରାତନ ପଦ୍ଧତି, ଠିକ୍ ଅଛି। 100 ବର୍ଷ 150 ବର୍ଷ ହେବ ଏଇ ପଦ୍ଧତି ସବୁ ବ୍ୟବହାର କରାଯାଉଥିଲା। ତାହେଲେ ଡିଜେଲ, ଜୈବ ଗ୍ୟାସ, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ତାହେଲେ ଆଜିକାଲି କ'ଣ ହେଉଛି, ଆଜିକାଲି ଯେଉଁ ବିଦ୍ୟୁତ ଆସିଗଲା, ସୌରଶକ୍ତି ଆସିଗଲା, ଆମେ ମଟର ଦ୍ୱାରା ମଧ୍ୟ ଜଳ ଉଠାଇ ପାରୁଛେ, ଠିକ୍ ଅଛି। ତା'ପରେ ଆଧୁନିକ ଜଳସେଚନ ପଦ୍ଧତି ଦେଖିବା, କ'ଣ ଦେଖିବା, ଆଧୁନିକ ଜଳସେଚନ ପଦ୍ଧତି। ତାହେଲେ ଆଜିକାଲି କେମିତି କ'ଣ ଜଳସେଚନ କରାଯାଉଛି, ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ହେଲା ସ୍ପ୍ରିଙ୍କ୍ଲର ପଦ୍ଧତି ବା ବୁନ୍ଦା ପଦ୍ଧତି। ତାହେଲେ ଆଧୁନିକ ଯେଉଁ ଜଳସେଚନରେ ବହୁତ କମ୍ ଜଳ ବ୍ୟବହାର ହେଉଥିଲା, ଆଗେ ବହୁତ ଜଳ ବ୍ୟବହାର ହେଉଥିଲା କାହିଁକିନା ବହୁତ କିଛି ନଷ୍ଟ ହୋଇଯାଉଥିଲା, କିନ୍ତୁ ଏବେ ଯେଉଁ ପଦ୍ଧତି ଆଡ଼ଭାନ୍ସ ପଦ୍ଧତି ଆସିଲାଣି, ପାଣି ବିଲକୁଲ ଏବେ ନଷ୍ଟ ହେଉନି, ତେଣୁକରି ଅଳ୍ପ ଅଳ୍ପ ପାଣିରେ ମଧ୍ୟ କାମ ଆମର ହୋଇଯାଉଛି। ତାହେଲେ ସେଇ ଦୁଇଟି ଫେମସ୍ ପଦ୍ଧତି ହେଲା କ'ଣ, ସ୍ପ୍ରିଙ୍କଲ ପଦ୍ଧତି ଆଉ ବୁନ୍ଦା ପଦ୍ଧତି। ତାହେଲେ ଏଇ ଦୁଇଟା ପଦ୍ଧତି କ'ଣ ଦେଖିବା, ପ୍ରଥମେ ଅଛି ସ୍ପ୍ରିଙ୍କଲ ପଦ୍ଧତି, ସ୍ପ୍ରିଙ୍କ୍ଲର ପଦ୍ଧତି, ଠିକ୍ ଅଛି। ଆଉ ପ୍ରୋନାଉନ୍ସିଏସନ୍ ଟିକେ ଠିକ୍ସେ କରିବ, ସ୍ପ୍ରିଙ୍କ୍ଲର ପଦ୍ଧତି ବା କହିଲେ ଛିଞ୍ଚା ପଦ୍ଧତି, ଏଇଟା ଗୋଟେ ଇଂଲିଶ ଶବ୍ଦ, ଠିକ୍ ଅଛି। ତାହେଲେ କ'ଣ ଛିଞ୍ଚା ପଦ୍ଧତି, କ'ଣ ଛିଞ୍ଚିବାକୁ ପଡ଼ିବ ଦେଖିବା, କ'ଣ ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ଜାଗାରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ଉପରେ ବାଲିଆ ଜମି ପାଇଁ ଏ ପଦ୍ଧତି ନିଶ୍ଚିନ୍ତ ନିହାତି ଆବଶ୍ୟକ। ତାହେଲେ କ'ଣ କରାଯାଏ ନା, ଏଇଠି ଦେଖ, ଇଏ ହେଲା ଆମର କୂଅ, କୂଅ ଭିତରେ ବହୁତ ପାଣି ଅଛି, ଏଇ ପାଇପ୍ ବାଟେ କ'ଣ ହେଲା ନା ପାଣି ଉଠିଲା, ପାଣି ଉଠି ମଟର ଦ୍ୱାରା ପାଣି ଉଠିକି ଏଇ ପାଇପ୍ ବାଟେ ପାଣି ଗଲା ଗଲା ଗଲା, ଯାଇକି କ'ଣ ହେଇଛି ନା ସବୁ ଜାଗାରେ କେମିତି ଛିଞ୍ଚାଡ଼ି ହେଇକି ପଡ଼ିବ, ଏଇଟା ହେଉଛି ଛିଞ୍ଚା ପଦ୍ଧତି, ମାନେ ଛିଞ୍ଚି ହେଇକି ପଡ଼ିବ। ତେଣୁ ଏଇ ମୁଖ୍ୟ ପାଇପ୍ରୁ ବହୁତ ଗୁଡ଼େ ପାଇପ୍ ବାହାରୁଛି, ଇଏ ପାଇପ୍ ବାହାରିଛି, ଇଏ ଆଗରେ ପାଇପ୍ ବାହାରୁଛି, ତେଣୁ ମୁଖ୍ୟ ପାଇପ୍ରୁ ବହୁତ ଗୁଡ଼େ ପାଇପ୍ ବାହାରିଲା ଏବଂ ଏ ପାଇପ୍ରୁ ମଧ୍ୟ ଆହୁରି ସବୁ ବହୁତ ବହୁତ ପାଇପ୍ ବାହାରିଛି, ଏବଂ ଏଇଟା ହେଲା ମୁଖ୍ୟ ପାଇପ୍, ମୁଖ୍ୟ ପାଇପ୍ରୁ ବହୁତ ଗୁଡ଼େ ପାଇପ୍ ବାହାରିଲା, ଏମିତି ବହୁତ ଗୁଡ଼େ ପାଇପ୍ ବାହାରିଲା, ଏଇ ପାଇପ୍ରୁ ମଧ୍ୟ ଆହୁରି ଛୋଟ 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 ପାଇପ୍ ବାହାରୁଛି, ଦେଖ ଇଏ ପାଇପ୍, ଇଏ ପାଇପ୍, ଇଏ ପାଇପ୍, ଏବଂ ଏଇ ଛୋଟ ଛୋଟ ପାଇପ୍ ଆଗରେ କ'ଣ ହେଇଛି ନା ଏଇଠି ଫୁଟା ଥିବ, ଯାହାଫଳରେ କି ପାଣି ଛିଞ୍ଚାଡ଼ି ହେଇକି ଚାରିଆଡ଼େ ପଡ଼ିବ, ଚିତ୍ର ଦେଖି ତୁମେ ଆରାମସେ ବୁଝିପାରୁଥିବ। ତାହେଲେ ଏଇଟା ହେଉଛି ଛିଞ୍ଚା ପଦ୍ଧତି। ଏଇଠି କେଉଁଠି କରାଯାଏ ନା ଯେଉଁଠି ଅସମତଳ ଜାଗା ଥାଏ, ବାଲିଆ ଜମି ଥାଏ, ତାହେଲେ ଏଇଠି ସେହି ପଦ୍ଧତି ବ୍ୟବହାର କରାଯାଏ, ଛିଞ୍ଚିକି ଜଳ ପଡ଼ିବାକୁ କୁହାଯାଏ ଛିଞ୍ଚା ପଦ୍ଧତି, ବୁଝିପାରିଲ, ଇଏ ହେଲା ଛିଞ୍ଚା ପଦ୍ଧତି। ତା'ପରେ ହେଲା କ'ଣ ନା ବୁନ୍ଦା ପଦ୍ଧତି, ଦେଖିବା ଏଇ ବୁନ୍ଦା ପଦ୍ଧତି ଜିନିଷଟା କ'ଣ, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ଏହାକୁ ବୁନ୍ଦା ପଦ୍ଧତି ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଫଳ ବଗିଚା, ବଗିଚା, ଅନ୍ୟ ଗଛମୂଳିକର ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି, ଏଥିରେ ଆଦୌ ଜଳ ନଷ୍ଟ ହୋଇନଥାଏ, ଟୋପା ଟୋପା ହେଇ ପଡ଼ିବ, ବୁନ୍ଦା ବୁନ୍ଦା ହେଇ ପଡ଼ିବ, ଏଠି କ'ଣ ଜଳ ନଷ୍ଟ ହେବ, ଜଳ ବିଲକୁଲ ନଷ୍ଟ ହେବ ନାହିଁ, ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ୍ ଉତ୍ପାଦକ। ତାହେଲେ ଏଠି କ'ଣ କରାହେଲା, ଏଠି ବି ଠିକ୍ ସେଇ ଟାଇପ୍ର ମଟର ରହିଲା, ପାଣି ଉଠାଇଲା, ମେନ୍ ପାଇପ୍ ବାଟେ ଗଲା, କିନ୍ତୁ ସେଠି ଛିଞ୍ଚା ହେଉଥିଲା, ଏଠି ଛିଞ୍ଚା ହେଉନି, ଏଠି କ'ଣ ହେଉଛି ନା ବୁନ୍ଦା ବୁନ୍ଦା ହେଇକି ପାଣି ପଡ଼ୁଛି, ଏଠି ବୁନ୍ଦା ବୁନ୍ଦା ହେଇକି ସବୁ ଗଛର ମୂଳରେ ପାଣି ପଡ଼ୁଛି, କିନ୍ତୁ ସେଠି ଛିଞ୍ଚା ମାଧ୍ୟମରେ ପଡ଼ୁଥିଲା। ତାହେଲେ ଯେଉଁ ଜାଗାରେ ପାଣିର ଅଭାବ ଅଛି, ପାଣି ବେଶୀ ନାହିଁ, ତେଣୁ ସେଇ ଜାଗାରେ ଏଇ ବୁନ୍ଦା ବୁନ୍ଦା ପଦ୍ଧତି ବେଶ୍ ଉପଯୋଗୀ। ତାହେଲେ ପିଲାମାନେ, ଆମ ଜଳସେଚନ ପଦ୍ଧତି ଏବେ ସରିଗଲା, ଆମେ ଜାଣିଲେ କ'ଣ କେମିତି ଜଳସେଚନ ହେଉଛି, ପୁରାତନ କାଳରେ କେମିତି ହେଉଥିଲା, ଆଜିକାଲି କାଳରେ କେମିତି ହେଉଛି, କ'ଣ ହେଉଛି, ଆମେ ସବୁକିଛି ସଠିକ୍ ଭାବେ ଜାଣିଦେଲେ, ଠିକ୍ ଅଛି, ଜଳସେଚନ ଏବେ କମ୍ପ୍ଲିଟ୍। ତାପରେ ନେକ୍ସଟ କ'ଣ ଅଛି ଦେଖ ପିଲାମାନେ, ନେକ୍ସଟ ଅଛି ତୃଣକ ଦମନ, ନେକ୍ସଟ ଅଛି ତୃଣକ ଦମନ। ତାହେଲେ ତୃଣକ ଦମନ କ'ଣ ଟିକେ ଦେଖ, ତୃଣକ ଦମନ କହିଲେ ଆମେ କ'ଣ ବୁଝିବା, ତୃଣକ କହିଲେ ଅନାବନା ଜିନିଷ, ତୃଣକ କହିଲେ ଅନାବନା ଜିନିଷ, ଯେମିତିକି ପିଲାମାନେ ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି, ହଁ ଧାନ ଗଛ ହେଲା ବେଳେ କ'ଣ କେବଳ ଧାନ ଗଛ ଥିବ କି ନଥିବ, ଆହୁରି ଅନାବନା ଘାସ ମାସ ଗଛ ନିହାତି ଏବେ ଉଠିଥିବ। ଏହି ଉଦ୍ଭିଦ ଗୁଡ଼ିକ କିଛି ଉଦ୍ଦେଶ୍ୟରେ ଲଗାଯାଇଥାଏ କି ନା, ଆମେ ଜମିରେ ଧାନ ଲଗାଉଛେ, ଧାନ ହେବା ପାଇଁ ଦେଖିଲା ବେଳକୁ ସେଠି ଘାସ ଉଠିବ, ଇଆଡ଼ୁ ସିଆଡ଼ୁ ଗଛ ଉଠିବ, ତା'ର କିଛି କାମ ଅଛି, କିଛି ବି କାମ ନାହିଁ, ସେ ବେକାରଟାରେ ଉଠେ, କୌଣସି ଉଦ୍ଦେଶ୍ୟ ନଥାଏ। ତାହେଲେ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ମାନେ ଆମର କିଛି ଆବଶ୍ୟକ ସେସବୁ ନାହିଁ, ତାହେଲେ ଅନାବଶ୍ୟକ ଜିନିଷ ବହୁତ ଉଠିଥାଏ, ଏହି ଅନାବନା ଗଛକୁ ତୃଣକ ବୋଲି କୁହାଯାଏ। ତାହେଲେ ଜମିରେ ଫସଲ ହେବା ସମୟରେ ଫସଲ ସହିତ ବହୁତ ଇଏ ଅନାବନା ଇଆଡ଼ୁ ସିଆଡ଼ୁ ଗଛ ମଛ ଉଠିଥାଏ, ସେ ଅନାବନା ଗଛକୁ ତୃଣକ ବୋଲି କୁହାଯାଏ। ଏଗୁଡ଼ିକ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତାହେଲେ ତୃଣକ ଦମନ, ଦମନ ମାନେ କ'ଣ, ଦମନ କରିଦେବା, ମାରିଦେବା, ହାଣିଦେବା, ତାହେଲେ ତୃଣକ କହିଲେ ଅନାବନା ଗଛ। ତାହେଲେ ଅନାବନା ଗଛ ଯେଉଁ ବିଲରେ ଉଠିଥାଏ ଫସଲ ସମୟରେ, ସେଗୁଡ଼ାକୁ ମାରିଦେବାକୁ, ଉପାଡ଼ି ଦେବାକୁ, ନଷ୍ଟ କରିଦେବାକୁ ତୃଣକ ଦମନ ବୋଲି କୁହାଯାଏ। ଫସଲରେ ତୃଣକ ଦମନ ଏକ ଏକାନ୍ତ ଜରୁରୀ, ଏଇଟା କରିବା ନିହାତି ଜରୁରୀ, ଏଇଟା ନକଲେ କ'ଣ ହେବ,
ନଚେତ୍ ଏଗୁଡ଼ିକ ବଢ଼ି ଜଳ ପୋଷକ ସ୍ଥାନ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜନ୍ତି। ତାମାନେ ମାଟି ତ ଆମର ଗୋଟିଏ, ମାଟିରେ ଧାନ ଲଗାହେଇଛି, ସେ ମାଟିରେ ଅନାବନା ଗଛ ଉଠିବେ। ଏ ଅନାବନା ଗଛରେ ତ କିଛି କାମ ନାହିଁ ନା, କିନ୍ତୁ ସେମାନେ କ'ଣ କରିବେ, ସେ ଧାନ ଗଛକୁ ବଢ଼ିବାରେ ପ୍ରୋବ୍ଲେମ୍ ତିଆରି କରିବେ। ଧାନ ଗଛ ପୋଷକ ପାଉନଥିବ, କିନ୍ତୁ ଏମାନେ ପୋଷକ ଟାଣି ନେଇଯିବେ ତା ପାଖରୁ। ମାଟିରୁ ଯାହା ବି କିଛି ଖାଦ୍ୟ ଆସୁଛି ବା ଖଣିଜ ଲବଣ ଆସୁଛି, ଏମାନେ ଭାଗ ଭାଗ କରିନେବେ। ତାହେଲେ ଏମାନଙ୍କର କିଛି ସେଠି କାମ ହିଁ ନାହିଁ, ବେକାରଟାରେ ସେଠି ରହିକି କାହିଁକି ଧାନ ଗଛକୁ ବା ଫସଲକୁ ଅଡ଼ୁଆରେ ଏମାନେ ପକାନ୍ତି। ତେଣୁକରି ଏଗୁଡ଼ିକୁ ଦମନ କରିବା ନିହାତି ଆବଶ୍ୟକ। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମଣିଷ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରନ୍ତି। କେତେକ ତୃଣକ ଏମିତି ଅଛନ୍ତି ଯିଏକି ଅମଳରେ ବାଧା ସୃଷ୍ଟି କରନ୍ତି, ଆମେ ଅମଳ କରିପାରିବାନି, ଏବଂ ବିଷ ଭଳି ମଧ୍ୟ କାର୍ଯ୍ୟ କରନ୍ତି, ବିଷ ଭଳି ମଧ୍ୟ ଖତରନାକ ସେମାନେ ହୋଇପାରନ୍ତି। ତେଣୁ ଅନାବନା ଗଛକୁ ଦମନ କରିବା ନିହାତି ଆବଶ୍ୟକ। ତାହେଲେ କିପରି କରାଯାଏ? କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ବିଭିନ୍ନ ଭିନ୍ନ ଭିନ୍ନ ଉପାୟ ଅଛି, ଯେମିତି କେମିତି ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଏବଂ ଶୁଖି ମାଟିରେ ମିଶିଯାଆନ୍ତି। ଫଳ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ତାହେଲେ ଯେତେବେଳେ ହଳ କରିବା, ତା ପୂର୍ବରୁ ବି ଏମାନେ ଥିବେ ନା, ଏମାନେ ତ ଯେଉଁଠି ନେଇ ସେଇଠି ବଢ଼ିଯାଏ ଘାସ ମାସ ଇଆଡ଼ୁ ସେଡ଼ୁ ଜିନିଷ। ତାହେଲେ ଯେତେବେଳେ ହଳ କରାଯାଏ, ତା ପୂର୍ବରୁ ଏଗୁଡ଼ାକୁ ଟୋଟାଲ୍ ଉପରେ ମାଟିରୁ ହାଣିକି ତାକୁ ତାଞ୍ଚିକି ମାଟିରେ ପକାଇଦେବା, ଯାହାଫଳରେ ସେ ଶୁଖିକି ସେଗୁଡ଼ା ସବୁ ମରିଯିବେ। କିନ୍ତୁ ସେ ପୁଣି ଉଠିବେ, ଫୁଲ ମଞ୍ଜି ଧରିବା ପୂର୍ବରୁ ପୁଣି ସେ ଉଠିବେ, ପୁଣି ସେତେବେଳେ ତାକୁ ଦମନ କରିବା ନିହାତି ଆବଶ୍ୟକ। ଯେତେବେଳେ ସେମାନେ ବଢ଼ିଯିବେ, ଧାନ ସହିତ ଲାଗିଥିବ କି ଗହମ ଲାଗିଥିବ, ହାତରେ ଓପାଡ଼ି କିମ୍ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ଦ୍ୱାରା ତୃଣକ ମାରି ଏଗୁଡ଼ିକୁ ଦମନ କରାଯାଏ। ତାହେଲେ ଆମେ ହାତରେ କରିପାରିବା, ରାସାୟନିକ କେମିକାଲ୍ ପକାଇ ମଧ୍ୟ ଏହି ତୃଣକ ବା ଅନାବନା ଗଛକୁ ଆମେ ଦମନ ମଧ୍ୟ କରିପାରିବା। ଉଦାହରଣ କ'ଣ ନା, ତୃଣକ ମାରିକି ଜଳରେ ଦ୍ରବୀଭୂତ କରେ, ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ତାମାନେ ଆମେ କିଛି କେମିକାଲ୍ ନେବା, ତାକୁ ପାଣିରେ ମିଶାଇକି ଟୋଟାଲ୍ ଉପରେ ଛିଞ୍ଚିଦେବା ବିଲ ସାରା, ଯାହାଫଳରେ କ'ଣ ହେବ, ଯେଉଁ ବି ଅନାବନା ଗଛ ଫଛ ଥିବ ସେ କ'ଣ ହେବ, ସେ ମରିଯିବ। ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକ ମାରି କିଛି କୁପ୍ରଭାବ ପକାଏ କି? ହଁ, ନିଶ୍ଚିତ ଭାବେ ପକାଉଥିବ, ଯେହେତୁ ସେଇଟା ଗୋଟେ ବିଷ। ଯେହେତୁ ଆମେ ଅନାବନା ଗଛକୁ ମାରିବା ପାଇଁ ବ୍ୟବହାର କରୁଛେ, ତାହେଲେ ସେଇଟା ଆମ ଶରୀର ପାଇଁ ମଧ୍ୟ କ୍ଷତିକାରକ। ତେଣୁ ବିଶେଷ ଯନ୍ତ୍ର, ବିଶେଷ ଯତ୍ନର ସହିତ, ବିଶେଷ ସାବଧାନର ସହିତ ଆମେ ଏହି କାମ କରିବାକୁ ପଡ଼ିବ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ତାହେଲେ ଫୁଲ ମଞ୍ଜି ଯେତେବେଳେ ଧରୁଥିବ, ଫୁଲ ହୋଇନଥିବ, ତା ପୂର୍ବରୁ ଏସବୁ କାମ କରିବା ନିହାତି ଆବଶ୍ୟକ। ଏହା କୃଷକ ଶରୀର ଉପରେ ପଡ଼ିଲେ ତା'ର କ୍ଷତି କରିପାରେ, ମୁଁ ଏବେ ପୂର୍ବରୁ ଯେଉଁ ଟିକେ ପୂର୍ବରୁ କହିଲି, ଯତ୍ନର ସହିତ ଏହାକୁ ବ୍ୟବହାର କରିବା ନିହାତି ଆବଶ୍ୟକ। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ପାଟିକି ଘୋଡ଼ାଇ ଦେବା ନିରାପଦ। ତାହେଲେ ସେ ଯେଉଁ କେମିକାଲ ଆମେ, ସେ ଯେଉଁ ବିଷ ଆମେ ପ୍ରୟୋଗ କରୁଛେ, ତାକୁ ଆମେ ନାକ ପାଟିରେ ଆମେ ଗାମୁଛା ବାନ୍ଧିଦେବା, ତାପରେ ଯାଇ ସିଞ୍ଚନ କରିବା, ନହେଲେ ସେଇ ଜିନିଷ ଉଡ଼ିକି ଆସି ଆମ ଦେହରେ ପଶିକି ଆମକୁ ମଧ୍ୟ ହଇରାଣରେ ପକାଇ ପାରିବ। ତାହେଲେ ଇଏ କ'ଣ ଥିଲା ନା, ଇଏ ଥିଲା ତୃଣକ ଦମନ। ଜଳସେଚନ ସରିଗଲା, ଏବେ ତୃଣକ ଦମନ କହିଲେ ଅନାବନା ଗଛକୁ ଆମେ କେମିତି ହାଣିକି ମାରିଦେବା ସେ ବିଷୟରେ ଏବେ ସରିଗଲା। ତାପରେ କ'ଣ ଆସିଲା, ତାପରେ ଆସିଲା ଅମଳ ଆସିଲା। ଅମଳ ଏଇଟା ହେଉଛି ଶେଷ, ଅମଳ ପରେ ସଂରକ୍ଷଣ ଅଛି, ତାପରେ ଶେଷ ହୋଇଯିବ। ଦେଖିବା ପିଲାମାନେ ଅମଳ କ'ଣ, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ ବୋଲି କୁହାଯାଏ। ତାମାନେ ବିଲର କାମ ଏବେ ଏଇଠୁ ସରିଯିବ। ଅମଳ କହିଲେ ଅମଳଟା ବିଲରେ ହୁଏ ନା, ବିଲରୁ ଧାନ କାଟିକି ନେଇଗଲେ, କାଟିକି ଖଳା ବା ବାରି ଫାରିରେ ରଖିଲେ ତାକୁ ଅମଳ କୁହାଯିବ। ଅମଳ ମାନେ ବିଲର ଯେଉଁ ଖାଦ୍ୟଟି ଅଛି, ବିଲରେ ଯେଉଁ ଗଛଟା ଅଛି, ତାକୁ ଆଣି ଘରେ ଯଦି ଆଣି ରଖିଦେଲେ ତାକୁ ଅମଳ ଆମେ କହିଲେ। ତାହେଲେ ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ କଟାଯାଇଥାଏ। ତାହେଲେ ୟାକୁ କେମିତି କରାଯାଏ, ବିଲରୁ ଆମେ କେମିତି କାଟିକି ଆଣି ଅମଳ କରିବା, ନା ତା'ର ମେସିନ୍ ଅଛି, ଯେଉଁ ଦେଖୁଥିବ ଧାନ ଫାନ କାଟିବା ପାଇଁ ଧାନ କଟା ମେସିନ୍ ଆସୁଛି, ଏମିତି ହେଇଛି। ଆଗରେ ତା'ର ସବୁ କଣ୍ଟା ପାଗେ ଲାଗିଥିବ, ସେ ଭିତରୁ ଧାନ ନେବ, ତାପରେ ଏଇପଟେ କ'ଣ ବାହାର କରିବ, ଧାନ ବାହାର କରିବ, ଏଇ ପଛ କଡ଼େ କୁଟା ବାହାର କରିବ। ତ ନିଶ୍ଚିତ ଭାବେ ଗାଁ ଗହଳି ପିଲା ତମେ ନିଶ୍ଚିତ ଭାବେ ଦେଖିଥିବ, ଠିକ୍ ଅଛି। ଗାଁରେ ଏଇଟା ବହୁତ ଚାଲେ, ବହୁତ ବଡ଼ ମେସିନ୍ଟା ଟ୍ରାକ୍ଟର ଟାଇପ୍ର ଦେଖିବାକୁ ହୋଇଥାଏ। ତାହେଲେ ଏଇଭଳି ଭାବେ ଧାନ କଟା ହୁଏ, ଆଗରୁ ହାତରେ କଟା ହେଉଥିଲା, ଏବେ ମେସିନ୍ ତ କଟା ହେଇଯାଉଛି, ମେସିନ୍ ବହୁତ ଶୀଘ୍ର କଟା ହେଇଯାଉଛି, ଘଣ୍ଟେ ଭିତରେ ବହୁତ ବଡ଼ ବଡ଼ ବିଲ ମଧ୍ୟ କଟା ହେଇପାରୁଛି। ତାହେଲେ ଶସ୍ୟ ଜାତୀୟ ଫସଲକୁ ପବନରୁ ଉଡ଼ାଇ ଅଗାଡ଼ି ଏବଂ ଧୂସ ଅଲଗା କରାଯାଏ କମ୍ବାଇନ୍ ନାମକ ମେସିନ୍ ଦ୍ୱାରା, ଆଜିକାଲି ଉଭୟ ଧାନ କାଟିବା ଉଡ଼େଇବା ହେଇଯାଉଛି। ତେଣୁ ଆଗେ କ'ଣ କରାହେଉଥିଲା ନା, ଆଗେ ଧାନ ଆଣିବ, ଧାନକୁ କାଟିବ, ଧାନ କାଟିସାରିଲା ପରେ ଧାନକୁ ବାଡ଼େଇବ, ତାପରେ ଯାଇ ଧାନ ବାହାରିବ, ଧାନ ବାହାରି ସାରିଲା ପରେ ସେଥିରେ କୁଟା ମୁଟା କ'ଣ ଥିବ ତାକୁ ନେଇ ପବନରେ ଉଡ଼େଇବ, ତାପରେ ଯାଇ ଫାଇନାଲି ଆମେ ଭଲ ଧାନ ପାଇବା। କିନ୍ତୁ ଏତେ କାମ କରିବା ଅପେକ୍ଷା ଏବେ ଗୋଟିଏ ମେସିନ୍ ପଳାଇ ଆସୁଛି, ଧାନ କାଟିକି ଉଡ଼େଇକି ସଫା କରିକି ଏକାଥରେ ଭଲ ଧାନ ଏଇ ପାଇବାଟା ବାହାର କରିଦେଉଛି। ତାହେଲେ ବୁଝିପାରୁଥିବ ମେସିନ୍ ଦ୍ୱାରା କେତେ କାମ ସୁବିଧା ହୋଇଗଲା, ଏବଂ ଏଇ ମେସିନ୍ଟାକୁ କମ୍ବାଇନ୍ ମେସିନ୍ ବୋଲି କହନ୍ତି, କିନ୍ତୁ ଗାଁ ଗହଳିରେ ଆମେମାନେ ଆକୁ ଧାନ କଟା ମେସିନ୍ ବୋଲି ମଧ୍ୟ କହୁ, ଠିକ୍ ଅଛି। ଦେଖିବା ଫସଲ କଟା ସରିବା ପରେ ଜମିର ମୂଳ ରହିଯାଇଥାଏ। ଯେତେବେଳେ ଆମେ କୌଣସି ଜିନିଷକୁ କାଟିବା, ଏ ମେସିନ୍ କାଟୁ କି ଆମେ ହାତରେ କାଟିବା, ଇଏ କ'ଣ ଟୋଟାଲ୍ କ'ଣ ମାଟି ଉପାଡ଼ି ଦେବ କି ନା,
ଗଛଟା ଥିବ ତା ତଳୁ କିଛିଟା ଛାଡ଼ି 3-4 ସେଣ୍ଟିମିଟର ଛାଡ଼ି ତାହେଲେ କଟା ହେବ। କଟା ସରିଲା ପରେ ସବୁ ଜମିରେ ଦେଖିଥିବ ସବୁ ଛୋଟ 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 ସବୁ ଗଛ ରହିଯାଇଥିବ, ସେ ଧାନ ଗଛର ମୂଳଟି ରହିଯାଇଥିବ। ଫସଲ କଟା ସରିବା ପରେ ଜମିର ମୂଳରେ ରହିଯାଇଥାଏ, କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ, ନିକଟ ଥିବା ଫସଲ ନିଆଁ ଲାଗିପାରେ। ଯଦି ସେ ଯେଉଁ ଛୋଟ ଛୋଟ ଯେଉଁ ରହିଗଲା ମୂଳ ତାକୁ ଯଦି ଆମେ ପୋଡ଼ି ଦେବା ତାହେଲେ ଧୂଆଁ ବାହାରି ପ୍ରଦୂଷଣ ହେବ, ବା ସେ ନିଆଁଟା ଲାଗିକି ମଧ୍ୟ ତା ପାଖରେ ଆଉ କିଏ ଫସଲ କରିଥିବ ତା'ର ଧାନ କଟାଇ ନଥିବ ତା'ର ବି ଅସୁବିଧା ହୋଇପାରେ, ତା ଧାନରେ ନିଆଁ ଲାଗିଯାଇ ମଧ୍ୟ ପାରେ। ତାହେଲେ ଅମଳ ହୋଇଥିବା ଦାନାକୁ କୁଲା କିମ୍ବା ମେସିନ୍ ସାହାଯ୍ୟରେ ଉଡ଼େ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ତ ଏ ଜିନିଷ ତ ମେସିନ୍ କରିଦେଉଛି, କିନ୍ତୁ ଧାନରୁ ଯାହା ବି ସବୁ କୁଟା ମୁଟା ଯାହା ବି କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଥିବ, ପୋକ ଫୋକ ବି ଥାଇପାରନ୍ତି ବେଳେବେଳେ, ତାକୁ ସବୁ ଉଡ଼ାଉଡ଼ି କରି କୁଲା ବା ମେସିନ୍ ସାହାଯ୍ୟରେ ଉଡ଼େଇ ଅଲଗା ଅଲଗା କରି ପୁରା ଭଲ ପିଓର ମଞ୍ଜିକି ରଖିବାକୁ କ'ଣ କୁହାଯାଏ, ୱିନୋଇଂ କୁହାଯାଏ। ତାହେଲେ ଇଏ ଅମଳ କଥା ସରିଗଲା। ଅମଳ ମାନେ ବିଲରୁ କାଟିକି ଆଣି ଘରେ ଆଣି ରଖିବ, ଏଇଟା ହେଲା ଅମଳ। ତା'ପରେ ଅମଳ ଉତ୍ସବ ଗୋଟେ ଦେଇଛି, କ'ଣ ଅମଳ ଉତ୍ସବ ଦେଖିବା, କେଉଁ ସମୟରେ ଅମଳ କରାଯାଏ। 3-4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। କୃଷକଟି 3-4 ମାସ ବହୁତ କଠିନ ପରିଶ୍ରମ କରିବ, କ'ଣ ପାଇଁ କରିବ, କାରଣ ସେ ଯେଉଁ ଫସଲଟା ଜମି ଯାଇଛି ସିଏ ତାକୁ ଆଣି ଘରେ ରଖିପାରିବ ଏବଂ ତାକୁ ଖାଇପାରିବ। ତାହେଲେ ସେ ଅମଳ ସମୟ ଆସେ 3-4 ମାସର କଠିନ ପରିଶ୍ରମ ପରେ ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଯେତେବେଳେ ଫସଲ ସମୟ ଆସିବ ପୁରା ହଳଦିଆ ହଳଦିଆ ଧାନ ପାଚି ଯାଇଥିବ ସେତେବେଳେ ଦେଖି କୃଷକଟି ପୁରା ଖୁସି ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମୌଜ କରିବାର କୃଷକ ମନ ବଳାଇଥାଏ। ତାହେଲେ ଏତେ କଷ୍ଟ କଲା, ଏତେ ଇଏ କଲା, ଲାଷ୍ଟକୁ ଫଳ ମଧ୍ୟ ପାଇଲା, ଧାନ ମଧ୍ୟ ପାଇଲା। ତାହେଲେ ଧାନ କାଟିକି ତାକୁ ଅମଳ କରିସାରି ଘରେ ରଖିସାରିଲା ପରେ କୃଷକଟିଏ ନିଶ୍ୱାସ ମାରେ, ଟିକିଏ ବିଶ୍ରାମ ନିଏ ଏବଂ ଖୁସିରେ ମୌଜ କରେ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଲାଙ୍ଗ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଆଦି ବହୁତ ପର୍ବ ପାଳନ କରାଯାଏ। ତେବେ ଯେଉଁ ନୂଆଖାଇ ଆଦି ଯେଉଁ ପାଳନ ପର୍ବ ପାଳନ କରାହେଉଛି ଏଇଟା କେଉଁ ସମୟରେ, ଅମଳ ସମୟରେ, ଯେତେବେଳେ ଜମିରୁ ଫସଲ କଟା ହେଇକି ଆସି ଘରେ ରହିବ, ଉତ୍ସବର ସମୟ, ଆନନ୍ଦର ସମୟ ଏବଂ ବିଭିନ୍ନ ପର୍ବ ମଧ୍ୟ ଆମେ ପାଳନ କରୁ। ଏବେ ଅମଳ ସରିଗଲା, ଏବେ ଅମଳ ସରିଗଲାର ଅର୍ଥ କ'ଣ, ଜମିରୁ ଧାନ କାଟି ଆଣି ଧାନକୁ ଆଣିକି ଘରେ ରଖିଦେଲେ, କିନ୍ତୁ ତାପରେ ଆସୁଛି କ'ଣ ନା ସଂରକ୍ଷଣ। ଆମେ କେମିତି ସେ ଧାନକୁ ଏକାଥରେ ଗୋଟେ ଦିନ ଖାଇଦେବ କି ନା, ଏଇ ବର୍ଷ ଧାନ କରିଛେ ମାନେ ପୁରା ଗୋଟେ ବର୍ଷ ଆମେ ତାକୁ ଖାଇବା, ତାହେଲେ ତାକୁ ସଂରକ୍ଷଣ କରି ରଖିବାକୁ ପଡ଼ିବ, ସାଇତିକି ସୁବିଧାରେ ଭଲସେ ରଖିବାକୁ ପଡ଼ିବ, ଯାହାଫଳରେ କି ଧାନକୁ ଆମେ ବର୍ଷ ସାରା ୟୁଜ୍ କରିପାରିବା। ତାହେଲେ କେମିତି ରଖିବା ନା, ଅମଳ ହୋଇଗଲା ପରେ ଯେଉଁ ଶସ୍ୟ ରହିଲା ବା ଯେଉଁ ଧାନ ରହିଲା ତାକୁ ସାଇତି ରଖିବା ନିହାତି ଆବଶ୍ୟକ। ଏଗୁଡ଼ିକୁ ଆଦ୍ରତା, କୀଟ, ମୂଷା ଫୁସା ଆଦି ଖାଇଦିଅନ୍ତି, ତାଙ୍କୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ନ ଶୁଖାଇ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହେଉଛି। ଦେଖିଥିବ ଧାନ ଶୁଖାଯାଏ, ଗାଁ ଗହଳିରେ ଆମେ ରହୁଛୁ, ଆମେ ନିଶ୍ଚିତ ଭାବେ ଦେଖିଛୁ ଧାନଟି ଶୁଖାଯାଏ, ଧାନ ଶୁଖା ହେଇଥିବ। ତାପରେ ନହେଲେ ଯଦି ଆମେ ଧାନ ନ ଶୁଖାଇବା ତାହେଲେ ଅଣୁଜୀବ ଦ୍ୱାରା ସେମାନେ ନଷ୍ଟ ହୋଇଯିବେ ଏବଂ ଅଙ୍କୁରଣ କ୍ଷମତା ହରାଇବେ। ଅଙ୍କୁରଣ ମାନେ ସେ ଧାନକୁ ଯଦି ଆମେ ପୁଣି ଆର ବର୍ଷ ନେଇ ମାଟିରେ ପୋତିବା ବା ଗଛ କରିବା ପାଇଁ ଚେଷ୍ଟା କରିବା, ସିଏ ଆଉ ଗଛ ଭଲସେ ହୋଇପାରିବ ନାହିଁ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇଦେବା, ଆଦ୍ରତାକୁ କମାଇବାକୁ ପଡ଼ିବ, ଓଦାକୁ କମାଇବାକୁ ପଡ଼ିବ, ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ କବଳ ଦେବାରୁ ରକ୍ଷା ମିଳିପାରିବ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି, ଅଖା ରଖିଦେଉଛନ୍ତି ବଡ଼ ବଡ଼ ଅଖାରେ। ଅଧିକ ପରିମାଣର ଶସ୍ୟ କୀଟ ମୂଷା ଦ୍ୱାରା ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ବା ଶସ୍ୟ ଭଣ୍ଡାରରେ ବ୍ୟବହାର କରାଯାଏ। ତାହେଲେ ଏଇ ଯେଉଁ ଜିନିଷ ତ ଗାଁ ଗହଳିରେ ନାହିଁ, ଏଗୁଡ଼ା ସବୁ ବଡ଼ ବଡ଼ ଟାଉନ୍ରେ ଅଛି ବା ବଡ଼ ବଡ଼ ବିଲ୍ଡିଂରେ ଅଛି। ତାହେଲେ ଗାଁ ଲୋକ କ'ଣ କରନ୍ତି ନା, ଧାନ ଅମଳ କରିଦେଲେ ଧାନକୁ ଆଣିକି ବସ୍ତାରେ ପୁରେଇ ଦେବେ, ବସ୍ତାରେ ପୁରେଇ ବିକି ଦିଅନ୍ତି, ବା ଯଦି ବା କିଛି ଜିନିଷ ଘରେ ରଖିବେ ତାହେଲେ ତାକୁ ଶୁଖାଇକି ସାଇତିକି ଘରେ ରଖନ୍ତି, ଯେମିତିକି ମୂଷା ଫୁସା ଖାଇପାରନ୍ତି ନାହିଁ। କିନ୍ତୁ ମୂଷା ତ ପ୍ରାୟ ଖାଇଦିଅନ୍ତି, ମୂଷା ଧାନ ଫୁଟେଇ ଧାନ ମଧ୍ୟ ଖାଇଦିଅନ୍ତି, ଯେଉଁଟା ବହୁତ ହଇରାଣ କରନ୍ତି, ବୁଝିହେଉଛି। ତାପରେ ଶୁଖିଲା ନିମପତ୍ର ବ୍ୟବହାର କରି ଖାଦ୍ୟ ଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ କୀଟପତଙ୍ଗ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ କରାଯାଏ। ଆମେ କ'ଣ କରିବା, ଯେ ନିମପତ୍ର ଶୁଖିଲା ମଧ୍ୟ ରଖିପାରିବା, ଖାଦ୍ୟ ଶସ୍ୟକୁ ସାଇତି ରଖିପାରିବା, ବା ବଡ଼ ବଡ଼ ଜାଗାରେ କ'ଣ ହେଉଛି ନା ରାସାୟନିକ ପଦାର୍ଥ ମାଧ୍ୟମରେ ମଧ୍ୟ ଆମେ ଶସ୍ୟକୁ ବା ଆମେ ଯେଉଁ ଧାନ ହେଇଛି ତାକୁ ଆମେ ସାଇତିକି ମଧ୍ୟ ଭଲସେ ରଖିପାରୁଛୁ। ଏ ଯେଉଁ ଚିତ୍ର ଦେଇଛି କେତେ ଉଞ୍ଚା ଉଞ୍ଚା ବିଲ୍ଡିଂରେ ସବୁ ଶସ୍ୟ ଆମର ସାଇତି ହେଇକି ରହୁଛି, ହେଲେ ବୁଝିପାରିଲ ଏ ଜିନିଷ ଆମେ କିପରି ସଂରକ୍ଷଣ କରିବା। ତାପରେ ଏ ଜିନିଷ ଏବେ ସରିଗଲା, କୃଷି ପ୍ରଣାଳୀ ସରିଗଲା, କେମିତି ଆମେ ମୂଳରୁ ଆରମ୍ଭ କରି ଧୀରେ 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 ଗଛ ପୋତିବା ପାଖରୁ, ଗଛ ପୋତିବା ତ ନୁହଁ, ମାଟିକି ହଳ କରିବା, ମୃତ୍ତିକା ପ୍ରସ୍ତୁତି, ମାଟିକି ହଳ କରିବା ପାଖରୁ ଆରମ୍ଭ କରି କିପରି ଧାନକୁ ଆମେ ବର୍ଷ ସାରା ସାଇତି ରଖିବା, ସେ ପର୍ଯ୍ୟନ୍ତ ସମସ୍ତ ଷ୍ଟେପ୍ ସରିଗଲା। ମୁଁ ଆଶା କରୁଛି ତୁମମାନେ ବହୁତ ଭଲ ଭାବେ ବୁଝିସାରିଥିବ। ଆଉ ବାସ୍ ଗୋଟେ ଛୋଟ ଟପିକ୍ ଅଛି, ସେଇଟା କରିଦେଲେ ଆଜି ଭିଡ଼ିଓକୁ ଏଣ୍ଡ କରିଦେବା, ପୁଣି ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିପାରିବା। କ'ଣ ଦେଇଛି,
ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ ସବୁ କ'ଣ ତୁମେ ଲେଖ, ଏଇଟା ଟେବୁଲଟା ତୁମେ ନିଜେ କରିଦେବ, କ୍ଷୀର କ'ଣ କ'ଣଠୁ ମିଳୁଛି, ମାଂସ କାହା କାହାଠୁ ମିଳୁଛି, ଅଣ୍ଡା କାହା କାହାଠୁ ମିଳୁଛି, ସବୁ ଲେଖିବ, ଯେଉଁ ଜିନିଷ ପ୍ରାଣୀଙ୍କ ଠାରୁ ମିଳୁଛି। ଯେତେବେଳେ ତୁମେ ଏଇ ଟେବୁଲଟା ପୂର୍ଣ୍ଣ କରିସାରିବ କ'ଣ ଦେଖିବ, ତୁମେ ଏଇ ଟେବୁଲ ପୂରଣ କରିସାରିବା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଆମେ ଜାଣିପାରିଲେ ଯେମିତି ଉଦ୍ଭିଦ ଆମକୁ ଧାନ, ଗହମ, ବାଇଗଣ ଯାହା ବି କି ଯୋଗାଉଛି, ପ୍ରାଣୀ ବି ଯୋଗାଉଛି, ଆମେ କ୍ଷୀର ଖାଉଛେ, ମାଂସ ଖାଉଛେ, ଆମକୁ ପ୍ରାଣୀ ମଧ୍ୟ ଆମକୁ ଖାଦ୍ୟ ମଧ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ଏଇଟା ଜାଣିଛୁ, ଯେଉଁମାନେ ଉପକୂଳ ରହନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ନଈ ପାଖରେ ରହନ୍ତି, ଏମାନେ କ'ଣ କରନ୍ତି, ମାଛ ମଧ୍ୟ ସଫିସିଏଣ୍ଟ ଖାଆନ୍ତି। ତୁମେ ଆଗରୁ ଜାଣିଛୁ ଆମେ ଉଦ୍ଭିଦର ଖାଦ୍ୟ ପାଉ, ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନ କେତେଗୁଡ଼ିଏ ସୋପାନ ଅଛି, ଯେମିତି ବିହନ, ମନୋନୟନ, ବୁଣା ଆଦି, ଏଗୁଡ଼ା ସବୁ ଗଲା। ସେପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ, ରହିବା ସ୍ଥାନ ଯୋଗାଇ ଯତ୍ନର ସହିତ ରଖିବାକୁ ପଶୁପାଳନ କୁହାଯାଏ। ଯେମିତି ଆମେ ଉଦ୍ଭିଦ ଚାଷ କଲୁ, ଉଦ୍ଭିଦ ଫସଲ କଲୁ, ବିଭିନ୍ନ ପ୍ରକାର ପ୍ରୋସେସ୍ କଲୁ, ମାଟି ଆଣିଲୁ, ମଞ୍ଜି ପକାଇଲୁ, ପାଣି ଦେଲୁ, ଆକୁ ଦେଲୁ, ତାକୁ ଦେଲୁ, ସବୁ ପ୍ରକାର କାମ କଲୁ, ଠିକ୍ ସେହିଭଳି ପ୍ରାଣୀକି ମଧ୍ୟ ସେଇଭଳିଆ କରାଯାଏ। ଯଦି କୁକୁଡ଼ା ପାଳନ ଆମେ କରିବା, ପଶୁପାଳନ ଯେଉଁ ଦେଇଛି, କୁକୁଡ଼ା ପାଳନ କଲେ କୁକୁଡ଼ାକୁ କ'ଣ କରାଯିବ, ତାପରେ କ'ଣ କରାଯିବ, ତାପରେ କ'ଣ କରାଯିବ, ବିଭିନ୍ନ ପ୍ରୋସେସ୍ ମଧ୍ୟ ଅଛି। ଏହିଭଳିଆ ପାଇଁ ଆମେ ପଶୁପାଳନ ମଧ୍ୟ କରିଥାଉ। ତାହେଲେ ଟେବୁଲରେ କ'ଣ ଦେଇଛି, ନା ମାଛ ସ୍ୱାସ୍ଥ୍ୟ ପାଇଁ ଭଲ, ଆମେ ମାଛରୁ କଡ଼ ଲିଭର ତେଲ ପାଉ, ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ। ତାହେଲେ ମାଛ ଆମ ଦେହ ପାଇଁ ଭଲ, ଆମେ ମାଛରୁ ଗୋଟେ କଡ଼ ଲିଭର ତେଲ ବୋଲି ପାଉ, ଏହା ଭିଟାମିନ୍ ଡି ଅଛି, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ତାହେଲେ ପିଲାମାନେ ଆଜିର ଏଇ ଟପିକ୍ଟା ଏଣ୍ଡ ହୋଇଗଲା, କହିବାକୁ ଗଲେ ଆଜି ଚାପ୍ଟରଟି ଏଣ୍ଡ ହୋଇଗଲା, ସବୁ ସରିଗଲା, ତିନୋଟି ପାର୍ଟ ହେଲା କିନ୍ତୁ ଚାପ୍ଟରଟି ସରିଗଲା। ଆମେ ପରବର୍ତ୍ତୀ ଭିଡ଼ିଓରେ କ'ଣ କରିବା, ନା କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତେଣୁ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ଗୁଡ଼ ବାଏ।